ଭାରତ। କିଏ କହିପାରିବା? ଆମ ଦେଶର ନାମ ଭାରତ। ଆଚ୍ଛା, ଆମ ଦେଶକୁ ପୂର୍ବେ କେଉଁମାନେ ସବୁ ଶାସନ କରୁଥିଲେ? ଆମେ ପୂର୍ବରୁ ସବୁ ଜାଣିଛେ ନା ନାହିଁ? କୋଉମାନେ ଶାସନ କରୁଥିଲେ? ଇଂରେଜ ମାନେ। ଶାସନ କରୁଥିଲେ ନାଇଁ? ତାହେଲେ ଆମ ଦେଶ କେମିତି ସ୍ୱାଧୀନ ହେଲା? କେମିତି ସ୍ୱାଧୀନ ହେଲା ଜାଣିଛେ? ୟାଙ୍କୁ ଜାଣିଛେ ଆମେ ଜାଣିଛେ ଟି? ତାଙ୍କର ତତ୍ତ୍ୱାବଧାନରେ ଆମ ଦେଶ ସ୍ୱାଧୀନ ହେଲା। ଆମେ ଆକୁ କ'ଣ କହୁଥିଲେ? ଜାତିର ପିତା। ଜାତିର ପିତା ବା ବାପୁ ବୋଲି ଆକୁ ଆମେ ସଂକ୍ଷେପରେ ସମସ୍ତେ ଡାକିଥାନ୍ତି ବାପୁ ବୋଲି ନାଇଁ? ତାହେଲେ ଆଙ୍କ ବିଷୟରେ ଆମେ ଆଜି ପଢ଼ିବା ନା? ତାହେଲେ କ'ଣ ପଢ଼ିବା? ତୁମରି ଭଳି ଗୋଟେ ଛୋଟ ପିଲାଟି ନାଇଁ କି? ପିଲାଟି ଯାଇଥିଲା ବିଦ୍ୟାଳୟକୁ। ଆମେ ଆକୁ ପଢ଼ିବା। ବିଷୟ କ'ଣ ପଢ଼ିବା? କହିବା ଆଗରୁ କହିବା ନାଇଁ? ତାହେଲେ ତୁମ ଭଳି ଗୋଟେ ଛୋଟ ପିଲାଟିଏ ସେ ଯାଇଥିଲା ବିଦ୍ୟାଳୟକୁ ଯାଇଥିଲା। ନାଁଟି ତାର କ'ଣ ଜାଣିଛେ? ଆମେ ଜାଣିନୁ। କେମିତି ଜାଣିଲେ? ଆମେ ତ ବିଷୟ ଦେଖିଲେ କେମିତି ଜାଣିଲେ? ନାଁଟି ତାର ଥିଲା ସାନୁ। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ ହେଲା? ମା ଯେତେବେଳେ ତମେ ଯେତେବେଳେ ଘରକୁ ପଠଉଛ ତୁମ ମା ମାନେ ସବୁ ପଚାରୁନାହାନ୍ତି ଗୁରୁମା କ'ଣ କହିଲେ, ଗୁରୁମା କ'ଣ ପଢ଼େଇଲେ, ତୁମେ କ'ଣ ସବୁ କଲ, ସାଙ୍ଗମାନଙ୍କ ସହିତ କେମିତି କଟେଇଲ, ତୁମ ସାଙ୍ଗମାନେ ପାଳିଲେ ନା ନାହିଁ? ନାଇଁ କ'ଣ ପଢ଼ା ହେଲା? ତେଣୁ କ'ଣ ପଢ଼ା ହେଲା ପଚାରିଲେ। ମା ପଚାରିଲେ ତୁମେ କ'ଣ କଲ ବିଦ୍ୟାଳୟରେ, ତୁମର କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ ଆମ ବିଦ୍ୟାଳୟରେ ଗାନ୍ଧୀଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋ ଚିତ୍ରରେ ମାଳ ଚଢ଼ାଇଲୁ। ମା ପୁଣି ପଚାରିଲେ, କହିଲେ ଆମ ବିଦ୍ୟାଳୟରେ ସମସ୍ତେ ଯାଇଥିଲେ, ଆଜି ଅକ୍ଟୋବର 2 ତାରିଖ, ତେଣୁ କ'ଣ କଲେ? ଆମ ବିଦ୍ୟାଳୟରେ ଗାନ୍ଧୀଜୀଙ୍କର ଜନ୍ମଦିନ ଆଜି ପାଳନ କରାଗଲା ନାଇଁ? ଆମେ ଆମ ଗୁରୁଜୀମାନେ ସମସ୍ତେ ମିଶି କ'ଣ କଲୁ? ଗାନ୍ଧୀଜୀଙ୍କ ଫଟୋରେ ଫୁଲ ଚଢ଼ାଇଲୁ, ମାଳ ଚଢ଼ାଇଲୁ, ଧୂପ ଦୀପ ଦେଲୁ, ତାଙ୍କ ଫଟୋ ପୂଜା କଲୁ। ମା ପଚାରିଲେ, ଆଉ କିଛି ହେଲାନି? ଖାଲି ସେତିକି ହେଲା, ଆଉ କିଛି ହେଲାନି? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧୀଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା ନାଇଁ? କହିଲେ, ଗୁରୁଜୀ ଗାନ୍ଧୀଜୀଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର କାହାଣୀ ମାନ ସବୁ ଶୁଣାଇଲେ। ମା କହିଲେ, ଆଚ୍ଛା କ'ଣ ସବୁ କହିଲେ ଦେଖି କହିଲୁ? ଗୁରୁଜୀ ସବୁ କ'ଣ କହିଲେ ତୁ କହିଦେଲୁ? ସାନୁ କହିଲା, ଗାନ୍ଧୀଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା ସବୁ କହିଲେ ନାଇଁ? ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାଇଁ? ସାନୁ କହିଲା, ହଁ, ଖୁବ୍ କମ। ତମେ କିଛି କୁହ ନା ମା? ଗୁରୁଜୀ ତ ଆମକୁ ପିଲାଦିନର କଥା କହିଲେ, ତୁମେ ଆମକୁ ବଡ଼ ଦିନର କଥା କିଛି କୁହ। ମା କହିଲେ, ତାହେଲେ କହୁଛି ମୁଁ, ତୁ ଶୁଣ ନାଇଁ? ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧୀଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧୀଜୀ ଚିନ୍ତିତ ହୋଇ ପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧୀଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା କର। ଆମେ ଆଜି ଏତିକି ପଢ଼ିବା। ହଁ, ଏତିକି ପଢ଼। ଆମ ଭିତରେ କେତେ ପାଠ ଅଛି? ଏତେ ପାଠ ସବୁ କ'ଣ କ'ଣ କରିବା ନାଇଁ? ଆଚ୍ଛା, ଆମେ ତମ ପଢ଼ିଦେଲେ ଟି? ମନେ ରହିଲା ମୁଁ ଯାହା କହିଲି? ତାହେଲେ କହିଲ, ଗାନ୍ଧୀଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? କସ୍ତୁରବା ନାଇଁ? ତାହେଲେ ସାନୁ ଗୁରୁଜୀ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଆଉ ସାନୁ ବିଦ୍ୟାଳୟରେ କ'ଣ କଲେ? ଗାନ୍ଧୀଜୀଙ୍କ ଫଟୋରେ ଫୁଲ ଚଢ଼ାଇଥିଲେ ନାଇଁ? ଗୁରୁଜୀ କ'ଣ କହିଥିଲେ? ଗାନ୍ଧୀଜୀଙ୍କର ପିଲାଦିନର କେତେକ ଘଟଣା ଗୁରୁଜୀ କହିଥିଲେ ନାଇଁ? ତାପରେ ସାନୁ ଯେତେବେଳେ ଘରକୁ ଆସିଲେ, ମା ତାକୁ ଗାନ୍ଧୀଜୀଙ୍କର ବଡ଼ ଦିନର କଥା ବିଷୟରେ କହିଥିଲେ। ଆଚ୍ଛା, ଏଥିରେ କହିଲ, ତୁମେ କହିପାରିବ ବେମାର ଅର୍ଥ କ'ଣ? ରୋଗ। ତୁମେ ସବୁ ଜାଣିଯାଇଛ, ଭଲ ଛୁଆ, ଆଗରୁ ସବୁ ଜାଣିଛ ତାହେଲେ ଆଉ ନାଇଁ? ଆଉ ପତ୍ନୀ ଅର୍ଥ କ'ଣ ଜାଣିଛ? ସ୍ତ୍ରୀ। ନା, ତୁମେ ଶୀଘ୍ର ଶୀଘ୍ର କହିଦେଉଛ। ଆଚ୍ଛା, କହିଲେ ଚମତ୍କାର ଅର୍ଥ କ'ଣ? ଏଇଟା କେହି କହିପାରିବେନି।
କ'ଣ ଲେଖିବା? ଶବ୍ଦାର୍ଥ। ଆଚ୍ଛା କହିଲ ଚମତ୍କାର। ଚମତ୍କାର ଚମତ୍କାର ଅର୍ଥ କ'ଣ? ଆଶ୍ଚର୍ଯ୍ୟ, ଯାହା ଚମକ ଦେଇଥାଏ। ନାଇଁ ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ। ଆଚ୍ଛା ପତ୍ନୀ। ପତ୍ନୀ ଅର୍ଥ କ'ଣ? ସ୍ତ୍ରୀ। ବେମାର ଅର୍ଥ ରୋଗ। ନାଇଁ ତାପରେ ଏଠି ଦେଇଛି ଗାନ୍ଧୀଜୀ। ତେଣୁ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ କସ୍ତୁରବାଙ୍କୁ ଯେଉଁ ଉପଦେଶ ଗାନ୍ଧୀଜୀ ଦେଇଥିଲେ, ଗାନ୍ଧୀଜୀ ମନସ୍ଥ କଲେ ଯେ କସ୍ତୁରବାଙ୍କୁ ଦେବେ। ତ ମନସ୍ଥ ଅର୍ଥ ଆମେ ଜାଣିଛେ ସ୍ଥିର ନାମ। ମନସ୍ଥ ଅର୍ଥ ମନେ ମନେ ସ୍ଥିର କରୁ। ନାଇଁ ତାପରେ ପୁସ୍ତକ। ପୁସ୍ତକ ତ କି ଜାଣିଛ ଭଉଣୀ? ବହି। ବହି ଜାଣିଛ? ସୁନା ଭାଇ ଭଉଣୀ ଗୁଡ଼ାକ ସବୁ ଜାଣି ଦେଇଛନ୍ତି ଆଉ। ଆଚ୍ଛା ସୁଫଳ। ଭଲ ଫଳ। ନାହିଁ ଏ କଥା ଜାଣିନଥିବ। ସୁଫଳ ଅର୍ଥ କ'ଣ? ଭଲ ଫଳ। ଆମେ ଜାଣିଲେ ଆମେ ଏତିକି ପଢ଼େଇବା, ଏତିକିର ଅର୍ଥ ଜାଣିବା। ବୁଝିଲାଟି? ତାହେଲେ ତୁମ ପାଇଁ କାମ ଏତକ ମନେ ରହିଲାଟି? ଚମତ୍କାର ଅର୍ଥ ଆଶ୍ଚର୍ଯ୍ୟ, ପତ୍ନୀ ଅର୍ଥ ସ୍ତ୍ରୀ, ବେମାର ରୋଗ, ମନସ୍ଥ ମନେ ମନେ ସ୍ଥିର କରିବା, ପୁସ୍ତକ ବହି, ସୁଫଳ ଭଲ ଫଳ। ବୁଝିଲା? ତାହେଲେ ତୁମ ପାଇଁ କାମ କ'ଣ? ତୁମେ କ'ଣ କରିବ? ତୁମେ ଏ ଶବ୍ଦ ଗୁଡ଼ାକ ନେଇକି ସବୁ ବାକ୍ୟ ଗଠନ କରିବ। ବୁଝିଲା? ବାକ୍ୟ ଗଠନ କରିବ। କୋଉ ଶବ୍ଦ ଗୁଡ଼ିକୁ? ଏଇ ଶବ୍ଦ ମୂଳ ଶବ୍ଦ ଗୁଡ଼ିକୁ ନେଇ ଆମେ ଏଇଥିରୁ ବାକ୍ୟ ଗଠନ କରିବା। ଜାଣିଛନ୍ତି ବାକ୍ୟ ଗଠନ? ବାକ୍ୟ ଗଠନ ଜାଣିନେ ନା? ଚମତ୍କାର। ଆଚ୍ଛା ଚମତ୍କାର ଅର୍ଥ ଆମେ ଜାଣିଲେ ଆଶ୍ଚର୍ଯ୍ୟ। ନାଇଁ ଆମେ ଗୋଟେ ବାକ୍ୟ କରିବା। ବାକ୍ୟ କ'ଣ? ଯାହା ଆମକୁ ଆମ ଭାବକୁ ଯାହା ପୂର୍ଣ୍ଣରୂପେ ପ୍ରକାଶ କରୁଛି। ତୁମେ ଏତେ କଥା ଜାଣିବ ନା? ଆମେ ବାକ୍ୟ କରିବା ଯେମିତି ଆମକୁ ସୁନ୍ଦର ଶୁଣାଯାଉଥିବ। ଶବ୍ଦଟି ବାକ୍ୟଟି ଆମକୁ ସୁନ୍ଦର ଭାବରେ ଶୁଣାଯାଉଥିବ। ତାହେଲେ ବାକ୍ୟ ଗଠନ ଆମେ କେମିତି କରିବା? ଚମତ୍କାର ଲଗେଇକି ତୁ କହିଲେ ଯୋଉଠି କହିଦେବି, ଆଉ ତମେ ସବୁ କରିବା, ଆଉ ମୁଁ କିଛି କହିବିନି ହେଲା। ଆଚ୍ଛା ଚମତ୍କାର। କାଲି ଗୋଟିଏ ଚମତ୍କାର ପକ୍ଷୀ ଦେଖିଲି। ବୁଝିଲା? ମୁଁ ଗୋଟିଏ କଲି, ଆଉ ସବୁ ତମେ କରିବ। ୟାକୁ ଲଗେଇକି ବାକ୍ୟ ସବୁ ତୁମେ କରିବ। ଆଉ ତମେ ସବୁ ପଢ଼େଇଲି ତ ଜାଣିପାରିଲନି, ବୁଝିପାରିଲନି? ଏବେ ତୁମେ କରିବ। ଆଚ୍ଛା ଆମେ ତ କହିଲେନି, ତୁମେ ଟିକେ ପଚାରିଲନି ଗାନ୍ଧୀଜୀ କେବେ ଜନ୍ମ ହୋଇଥିଲେ, ଗାନ୍ଧୀଜୀ କେବେ ମୃତ୍ୟୁବରଣ କରିଥିଲେ? ଏଗୁଡ଼ାକ ମୁଁ ସବୁ ପ୍ରଶ୍ନ ଲେଖିଦେବି। ଏ ପ୍ରଶ୍ନ ଗୁଡ଼ାକ ତୁମେ ମନେ ରଖିକି ଆସିବ ହେଲା। ତାହେଲେ ଗାନ୍ଧୀଜୀ କେବେ ଜନ୍ମଗ୍ରହଣ କରିଥିଲେ? କେବେ? ପୂର୍ଣ୍ଣ ବାକ୍ୟରେ ସବୁ ଉତ୍ତର ଲେଖିବା ମାତୃଭାଷାରେ। ବୁଝିଲାଟି? ଗାନ୍ଧୀଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ
ସାରି ପରେ ପୂରଣ କରିଥିଲେ। ବୁଝିଲା? ଏ ଦୁଇଟା ପ୍ରଶ୍ନ ଲେଖି ନେବା। ତାପରେ ବାକ୍ୟ ଗଠନ କରିବା। ପତ୍ରୀ ଲଗାଇ, ବେମାର ଲଗାଇ, ମନସ୍ଥ, ପୁସ୍ତକ ଏବଂ ସୁଫଳ ଲଗାଇକି ବାକ୍ୟ ଗଠନ କରିବା। ଆମେ ଏବେ କରିଥାନ୍ତି ଯେ ତୁମେ ଘରେ ଖାତାରେ କରିଦେବ, ଖାତାରେ କରିକି ମୋତେ ଦେଖେଇଦେବ ହେଲା। ତାପରେ ଆଉ ଗୋଟିଏ କଥା ଆମେ ଜାଣିବା, ଏଇ ଯୋଉ ଶବ୍ଦ ଗୁଡାକ ଆମେ ଲେଖିଲେ ତାର କ'ଣ ଜାଣିବା? ସବୁ ଓଲଟା ଶବ୍ଦ କିଛି ଜାଣିବାନି। ତାକୁ କ'ଣ କୁହନ୍ତି? ତୁମେ ଯୋଉ ନୂଆ ପାଠ ପଢିବ ଏବେ, ବିପରୀତ ଶବ୍ଦ। ବିପରୀତ ଅର୍ଥ ତାର ଓଲଟା ଶବ୍ଦ ତକ ଆମେ ଜାଣିବା। ତାକୁ କ'ଣ କୁହନ୍ତି? ବିପରୀତ ଶବ୍ଦ। এই শব্দ গুড়াকরে আমি সব বিপরীত শব্দ জানি। তাহলে কোন? পত্নী। পত্নীর বিপরীত কোন লিখবা? জানি না, আমি তোমাকে কই দউছি ହେଲା। পত্নী জানলেটি? পত্নী অর্থ স্ত্রী, পতি অর্থ স্বামী। বুঝলে? তারপরে মা। মা কর কোন? এইটা কই দউ, সমস্ত জানি, সমস্ত জানিছ। মা কোন? বাপা। উপকার। অপকার। অপকার। জন্ম। জন্ম কোন? মৃত্যু। আজ আমি এতিকি জানি। আর পরে দেখিবা, পরে জানিবা আর বিভিন্ন প্রকার শব্দ আছে না। তাহলে আমি কোন করিবা? মন দেকি যেতিকি আমি পড়িলে সেতক মন দেকি পড়িবা। গুরুমা যাহা পাঠ দেলে সেগুড়াক মনে রখিবা, সেগুড়াক খাতারে କରିକି ଲେଖେଇବା। ନାହିଁ? କରୋନା ଭାଇରସ ସବୁଆଡ଼େ ହେଇଛି, ସାରା ବିଶ୍ୱ ପୁରା ସେ